ସିଦ୍ଧିଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନରେ ଆମେ ଆଲୋଚନା କରିବାକୁ ଯାଉଛେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ତେର ଜନ୍ମର ଗୋଟିଏ ପଦରୁ। ତାହା କ'ଣ ନା, ତେର ଜନ୍ମ ତେର ଯୁଗ ପରି ଲାଗେ ମୋତେ ସିନା ରାମ ଦାସ, ମୋତେ ସିନା ରାମ ଦାସ, କିଛି ବାକି ଥିବ ଚତୁର୍ଦ୍ଦଶ ଜନ୍ମେ ଯିବି ମୁଁ ପ୍ରଭୁର ପାସ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ରାମରେ କଳି ଯୁଗରେ ଥରେ ନୁହେଁ, ଦୁଇ ଥର ନୁହେଁ, ତିନି ଥର ନୁହେଁ, ଚାରି ଥର ନୁହେଁ, ଥର ଥର କରି ମୁଁ ତେର ଥର ଜନ୍ମ ହେବି। ତେଣୁ ଆଜିର ବିଷୟବସ୍ତୁ ହେଉଛି କ'ଣ, ମାଳିକାର ଆଲୋଚନା ଆମେ କ'ଣ କେଉଁ ବିଷୟକୁ ନେଇକି ଆଜି କରିବା ମାଳିକା ବଚନରେ, ନା ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ଶିଷ୍ୟ ରାମଚନ୍ଦ୍ର ପଚାରିଲେ, ଗୁରୁଦେବ କଳି ଯୁଗରେ ଯଦି ଥର ଥର କରି ଆପଣ ତେର ଥର ଜନ୍ମ ହେବେ ତାହେଲେ ସେ ଜନ୍ମଗୁଡ଼ିକ ମୋତେ କୁହନ୍ତୁ। ମହାପୁରୁଷ ଅଚ୍ୟୁତଙ୍କର ତେର ଜନ୍ମଗୁଡ଼ିକ କ'ଣ, କଳି ଯୁଗରେ ଥରେ ନୁହେଁ ତେର ଥର ସିଏ ଜନ୍ମ ହେବେ, ସେ ତେର ଜନ୍ମଗୁଡ଼ିକ କ'ଣ କ'ଣ, ଆଜିର ମାଳିକା ବଚନ ଏଇ ବିଷୟ ଆମେ ଆଲୋଚନା କରିବା। ମହାପୁରୁଷ କହିଲେ, ବାବୁରେ ପ୍ରଥମ ଜନ୍ମ ମୋର ହେବ ହେ ରାମଚନ୍ଦ୍ର ସିନ୍ଦୁରାନନ୍ଦ। ଶିଷ୍ୟ ପଚାରିଥିଲେ, ଗୁରୁଦେବ ଆପଣ ତେର ଥର ଜନ୍ମ, ଆଚ୍ଛା କୁହନ୍ତୁ ପ୍ରଥମ ନା ସିନ୍ଦୁରାନନ୍ଦ, ନା ସିନ୍ଦୁରାନନ୍ଦ ଭାବରେ କେଉଁଠି ଜନ୍ମ ହେଇଥିବେ, ନା ସିନ୍ଦୁରାନନ୍ଦ ଭାବରେ ମୁଁ ନଦିଆ ନବଦ୍ୱୀପରେ ଶ୍ରୀ ଚୈତନ୍ୟଙ୍କ ନିତ୍ୟ ପାର୍ଷଦ ରୂପରେ ମୁଁ ଜନ୍ମ ହେଇଥିବି। ଚୈତନ୍ୟ ମହାପ୍ରଭୁ ନଦିଆ ନବଦ୍ୱୀପରେ ଯେଉଁ ଜନ୍ମ ହେଇଥିଲେ ଏବଂ ସେଇ ଚୈତନ୍ୟ ମହାପ୍ରଭୁଙ୍କର ନିତ୍ୟ ପାର୍ଷଦ ଭାବରେ ମୋର ପ୍ରଥମ ଜନ୍ମ ହେଇଥିବ ସିନ୍ଦୁରାନନ୍ଦ, ଆଉ ତତ୍ପରେ ଉପଇନ୍ଦ୍ର ଭଞ୍ଜ ବୋଲି ପୁଣି ଏ ସଂସାରେ। ହେ ରାମଚନ୍ଦ୍ର, ମୋର ଗୋଟିଏ ଜନ୍ମ ହବ ଉପେନ୍ଦ୍ର ଭଞ୍ଜ। ଜ୍ଞାନୀ ଗୁଣୀ ମଣ୍ଡଳୀ ସତୀ ଜ୍ଞାନୀ ଯେଉଁ ଉପେନ୍ଦ୍ର ଭଞ୍ଜ ଆମେ ଜାଣିଛେ, କହିଦେଇ ସ ବିଳାସର ଯିଏ ହେଉଛନ୍ତି ରଚୟିତା, ବୈଦେହୀଶ ବିଳାସର ଅନନ୍ୟ ଅନନ୍ୟ କାବ୍ୟ, ତାଙ୍କର ଅନନ୍ୟ ଗ୍ରନ୍ଥ, ଅନନ୍ୟ ଇଏ ହେଉଛି ତାଙ୍କର କ'ଣ କୀର୍ତ୍ତି, ସମାଜକୁ ଦେଖି ଯାଇଛନ୍ତି ଅମ୍ଳାନ କୀର୍ତ୍ତି କ'ଣ ନା ତା ହେଉଛି ବୈଦେହୀଶ ବିଳାସ। ଅଚ୍ୟୁତ କହିଲେ, ରାମରେ ମୋର ଆଉ ଗୋଟେ ଜନ୍ମ ହବ ଉପେନ୍ଦ୍ର ଭଞ୍ଜ, ଇଏ ମୋର ଦ୍ୱିତୀୟ ଜନ୍ମ ଉପେନ୍ଦ୍ର ଭଞ୍ଜ। ମନେ ରଖନ୍ତୁ ଏ କଥା, ଅଚ୍ୟୁତାନନ୍ଦ ମହାପୁରୁ ଉପେନ୍ଦ୍ର ଭଞ୍ଜ ଆଉ କେହି ନୁହନ୍ତି, ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଗୋଟିଏ ଜନ୍ମ। ଜୀବିତ ଥିଲେ 120 ବର୍ଷ, 1500 ଖ୍ରୀଷ୍ଟାବ୍ଦରେ ଜନ୍ମ, 120 ବର୍ଷ ବଞ୍ଚିକି ସଂସାରରୁ ଇହଲୀଳା ସମ୍ବରଣ କରିଛନ୍ତି ଶୂନ୍ୟ ସମାଧି ନେଇ। କିନ୍ତୁ ମହାପୁରୁଷ କହିଲେ, ମୁଁ ଥରେ ନୁହେଁ ଆହୁରି ଜନ୍ମ ହେବି, ଆଉ ମୋର ଗୋଟିଏ ଜନ୍ମ, ଆଉ ଗୋଟିଏ ତୃତୀୟ ଜନ୍ମ ହବ ରଘୁ ଅରକ୍ଷିତ, ଯେଉଁ ରଘୁ ଅରକ୍ଷିତ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଜଗନ୍ନାଥ ମହାପ୍ରଭୁଙ୍କ ଅନନ୍ୟ ଭକ୍ତ, ପ୍ରଭୁଙ୍କର ଅନନ୍ୟ ଭକ୍ତ ସିଏ ଥିଲେ। ଆହା କିଭଳି ଭକ୍ତ, ବିଷ ଯେତେବେଳେ ଶାଶୁଘର ଲୋକ ବା ଶ୍ୱଶୁର ଘର ଲୋକ ଖାଇବାକୁ ଦେଇଥିଲେ, ବିଷ ପିଠାରେ ମିଶେଇକିରି ଦେଇଛନ୍ତି ଖାଇବା ପାଇଁ, ଜ୍ଞାନୀ ଗୁଣୀ ମଣ୍ଡଳୀ ଯେତେବେଳେ ସେ ପିଠା ଗୋଟିକୁ ଯେତେବେଳେ ଭାଙ୍ଗି ଦେଲେ ଖାଇବା ପାଇଁ, ଦେଖିଲେ ତା ଭିତରେ ଗୋଟେ ଚିଠି ତା ସ୍ତ୍ରୀ ଲେଖିକି ଦେଇଛି, ବିବାହ ହେଇନାହାନ୍ତି, ବାଲ୍ୟ ବିବାହ ହେଇଥିଲା, ବିବାହ ପିଲାଦିନରୁ ଠିକ କରିଦେଇଥିଲେ ଉଭୟ ପକ୍ଷ ଉଭୟ ଘରର, ଇ ତାକୁ ବାହା ହେବ ଏବଂ ବାଲ୍ୟ ବିବାହ ହେଇଥିଲା, କିନ୍ତୁ ଯେତେବେଳେ ବୟସ ଆଧିକ୍ୟ ହେଇଗଲା, ବିବାହ ବୟସ ଉପଯୁକ୍ତ ବୟସରେ ଯେତେବେଳେ ପଦାର୍ପଣ କଲେ, ସେତେବେଳେ ରଘୁ ଅରକ୍ଷିତଙ୍କର ଦାରିଦ୍ରତା ଦେଖି ଯେତେବେଳେ ଶ୍ୱଶୁର ଘର ଲୋକମାନେ ବା କନ୍ୟାର ଭାଇମାନେ ରାଜି ହେଲେ ନାହିଁ, ସେହି ସମୟରେ ରଘୁ ଅରକ୍ଷିତର ଯେଉଁ ବାଲ୍ୟ ବିବାହ ହେଇଥିଲା ଯାହା ସହିତ ତାର ବିବାହ ଯେତେବେଳେ ଅନ୍ୟତ୍ର କରିଦେବାକୁ ଯାଉଥିଲେ ନା, ସେହି ସମୟରେ ରଘୁ ଅରକ୍ଷିତ ଜାଣିପାରି ପହଞ୍ଚିଥିଲେ ଶ୍ୱଶୁର ଘରେ ଜଗନ୍ନାଥଙ୍କର ଅନନ୍ୟ କୃପାରୁ। କିନ୍ତୁ ପରିବାର ଲୋକ ଚିନ୍ତା କଲେ, ଆମେ ତାକୁ ମାରିଦେବା, ଆକୁ ବିବାହ ଦେବା ନାହିଁ, କେମିତି ମାରିବା ନା ବିଷ ଦେଇଦେବା, ପିଠାରେ ବିଷ ମିଶାଇ ଦେଇଛନ୍ତି, ଭାଙ୍ଗିଦେଲେ ପିଠା ଖାଇବା ପାଇଁ, ସ୍ତ୍ରୀର ଚିଠି ପାଇଲେ ଲେଖା ଥିଲା ଏଥିରେ ବିଷ ମିଶା ଯାଇଛି, ଖାଅ ନାହିଁ ମରିଯିବ, ପ୍ରଭୁ ଜଗନ୍ନାଥଙ୍କୁ ସମର୍ପିତ ମୁଁ କରିଛି, ଏ କାଳିଆ ଠାକୁର ଏ କଳା ସାନ୍ଧି ତୁମକୁ ମୁଁ ସମର୍ପିତ କରିଛି, ତୁମେ ବିଷ ଖାଇଛ ମୁଁ ଖାଇବି, ଖାଇଦେଲେ ବିଷ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଅଚେତ ହେଇ ପଡ଼ିଲେ, ରାତି ପାହିଲା ବେଳକୁ ଆସିକି ପହଞ୍ଚି ଯାଇଛନ୍ତି। ତେଣୁ ମହାପୁରୁଷ ସେଇଥିପାଇଁ କହୁଛନ୍ତି, କହିଲେ ବାବୁରେ ମହାପୁରୁଷ ଅଚ୍ୟୁତଙ୍କର ଆଉ ଗୋଟେ ଜନ୍ମ ହେଉଛି ରଘୁ ଅରକ୍ଷିତ, ରଘୁ ଅରକ୍ଷିତ ନାମ ହୋଇଲା ପ୍ରମାଣ, ଏ ଜନ୍ମେ ଜନ୍ମ ହେବି କରଣ କୁଳେଣ,
ଇଏ ହେଲା ଗୋଟେ ଜନ୍ମ। ଆଉ ଅଗଣା ଅପୋଛା ମାନେ କ'ଣ? ମହାପୁରୁଷ ଅଚ୍ୟୁତାନନ୍ଦ ହେଇ ଜ୍ଞାନୀଗୁଣୀ ମଣ୍ଡଳୀ ଯେତେବେଳେ ଜନ୍ମ ହେଇଥିଲେ ନା, ପିଲା ଜନ୍ମ ହେଲା କ୍ଷଣି ଆମେ କ'ଣ କରନ୍ତି? ତାର ଗଣା ପୋଛା କରନ୍ତି, ନାକ ଡାକିକିରି ଜ୍ୟୋତିଷ ଡାକିକିରି ଆମେ ତାର ଗଣା ପୋଛା କରନ୍ତି। କେଉଁ ବାରରେ, କେଉଁ ତାରିଖରେ, କେଉଁ ବାରରେ, କେତେଟା ବେଳେ ଆମର ଛୁଆ ଜନ୍ମ ହେଲା, ଗର୍ଭର ସମ୍ଭୂତ ହେଇଛି ନାହିଁ, ଆଉ ଗଣା ପୋଛା କରନ୍ତି। ସେହି ଅନୁସାରେ ଗ୍ରହ ସ୍ଥିତି କ'ଣ ଅଛି ଏବଂ ଗ୍ରହ ସ୍ଥିତି ଅନୁସାରେ ତାର ଭାଗ୍ୟଫଳ କ'ଣ, କେଉଁ ମହାଦଶା ଚାଲିଛି, ୟାକୁ ସବୁ ନାକ ଜ୍ୟୋତିଷ ଡକେଇକି ଆମେ ଗଣା ପୋଛା କରନ୍ତି ନା। କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ରାମରେ ମୁଁ ଯେତେବେଳେ ଜନ୍ମ ହେଇଥିଲି ମୋ ବାପା ମାମା ଇଏ ଉଭୟ ବା ଏ ଦୁଇ ଜଣ ମୋର ଗଣା ପୋଛା କରିନଥିଲି, ତେଣୁ ଗଣା ପୋଛା ନ ହେବାରୁ ନାମ ହେଲା ଅଗଣୀ। ଗଣା ପୋଛା ନ ହେବାରୁ ନାମ ଅଗଣୀ, ଅଗଣୀ ବୋଲି ଡାକୁଥିଲେ, ଆଉ ଅପୋଛା ବୋଲି ଡାକୁଥିଲେ। ପିତାମାତା ନାମ ଦେଲେ ଅଚ୍ୟୁତାନନ୍ଦ ବୋଲି ଏଣା ସର୍ବେ ବଖାଣିଲେ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଯେ କି। ତାପରେ ଦରଜି କୋଳେ ଜନମିବି ଗୋପତେଣ ଜୀବ ବାବୁ ଗୋପତେଣ, ଦରଜି କୋଳେ ଜନ୍ମିବି ଗୋପତେଣ ଜୀବ, ଗୋଟେ ଜନ୍ମଟା ମୋର ଗୁପ୍ତରେ ଚାଲିଯିବ, ସଂସାର ଲୋକ ତାର ଠିକଣା ପାଇବେ ନାହିଁ। ଧ୍ୟାନ ଦେବେ କଥା ଉପରେ, ଗୋଟେ ଯେଉଁ ଜନ୍ମରେ ଜନ୍ମ ହେଲି ଉପଇନ୍ଦ୍ର ଭଞ୍ଜ ଭାବରେ ସଂସାର ଲୋକ ଜାଣିଲେ, କୀର୍ତ୍ତି କିଛି ରଖିଗଲି, ଜଗତ ଜାଣିଲା, ସଂସାର ଜାଣିଲା, ଲୋକମାନେ ଜାଣିଲେ, ସଂସାର ଲୋକ ଜାଣିଲେ। ଯେତେବେଳେ ଜନ୍ମ ହେଇଥିଲି ରଘୁ ଅରକ୍ଷିତ ଭାବରେ ସଂସାର ଲୋକ ଜାଣିଲେ, ଜଗତ ଜାଣିଲେ, ସେହିଭଳି ଅଚ୍ୟୁତାନନ୍ଦ ଭାବରେ ଜଗତ ଜାଣିଲେ। କିନ୍ତୁ ଗୋଟେ ଜନ୍ମ ମୋର ଗୁପ୍ତରେ ଚାଲିଯିବ, ଦରଜି କୁଳେ ଜନ୍ମିବି ଗୁପ୍ତତେଣ ଜୀବ, ଏ ଗୁପ୍ତ ଜନ୍ମ ମୋର, ଏ ଜନ୍ମରେ ସଂସାର ମୋତେ ଜାଣିପାରିବ ନାହିଁ, ଚିହ୍ନିପାରିବ ନାହିଁ। ଆଉ କେଶବ ନାମ ମୋହର ପୁଣ ଖ୍ୟାତ ହେବ, କେଶବ ନାମ ମୋହର ପୁଣି ଖ୍ୟାତ ହେବ ସଂସାରେ ଆଉ ଗୋଟେ ଜନ୍ମ। ଆଉ ତ୍ରିଲୋଚନ ନାମ ମୋର ନାପିତ କୋଳରେ ବାବୁ ନାପିତ କୋଳରେ, ପୁଣି ମୁଁ ଜନମ ହେବି ସମ୍ବଳ ନଗ୍ରରେ ବାବୁ ସମ୍ବଳ ନଗ୍ରରେ। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ତେର ଜନ୍ମ ଶରଣରେ କହୁଛନ୍ତି, ରାମରେ ଆଉ ଗୋଟେ ଜନ୍ମ ମୋର ହବ ତ୍ରିଲୋଚନ, ତ୍ରିଲୋଚନ ନାମ ମୋର ନାପିତ କୂଳରେ, ନାପିତ କୂଳରେ ମୁଁ ଜନ୍ମ ହେଇଥିବି, ବାରିକ କୂଳରେ ମୁଁ ଜନ୍ମ ହେଇଥିବି ନାପିତ କୂଳରେ। ଆଉ ପୁଣି ମୁଁ ଜନ୍ମ ହେବି ସମ୍ବଳ ନଗରରେ, ସମ୍ବଳ ନଗରରେ ମୁଁ ଜନ୍ମ ହେଇଥିବି, ମହାପୁରୁଷ ଲେଖିଛନ୍ତି ଜ୍ଞାନୀ ଗୁଣୀ ମଣ୍ଡଳୀ। ପୁଣି ମୁଁ ଜନ୍ମ ହେବି ସମ୍ବଳ, ସମ୍ବଳ ନଗରରେ ସମ୍ବଳ, ଅଚ୍ୟୁତାନନ୍ଦ ମହାପୁରୁଷ କହିନାହାନ୍ତି ଏ ସମ୍ବଳଟି କେଉଁଠି, ଏ ସମ୍ବଳଟି କେଉଁଠି, କେଉଁ କ୍ଷେତ୍ରରେ ହେଇଥିବ, କେଉଁ ସ୍ଥାନରେ ହେଇଥିବ, ମହାପୁରୁଷ ଲେଖିଛନ୍ତି ମାଳିକାରେ। କ'ଣ କହିଲେ, କହିଲେ ବାବୁରେ ଦେଖିବ ସମୟ ଆସିବ କଳିଯୁଗ ଶେଷରେ, କଳିଯୁଗ ଶେଷବେଳେ ଯେତେବେଳେ ଆସିଯିବ ସେତେବେଳେ ମୁଁ ସମ୍ବଳ ନଗରରେ ଜନ୍ମ ହେବି, ସମ୍ବଳ ନଗରରେ ବିଷ୍ଣୁ ଯଶା ଘରେ ପ୍ରଭୁ ଯାହୁଁ ଜନମିବେ, ପ୍ରଭୁ ଯାହୁଁ ଜନମିବେ ସୁଧର ମାସ ବାଟି ଶ୍ରୀ ଯାତ୍ର ନଗରରେ ପ୍ରଭୁ ଆପେ ବିସ୍ତାରିବେ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ତେଣୁ ସେଇ ସମ୍ବଳ ନଗରରେ ମୋର ଜନ୍ମ ହେଇଥିବ ଗୋଟେ ଜନ୍ମ, ପୁଣି ଆଉ କେଉଁଠି ଜନ୍ମ ହେବି ନା, କହିଲେ ଗୋଟେ ଜନ୍ମ ମୋର ହେବ ଅଭିମନ୍ୟୁ ସାମନ୍ତ ସିଂହାର, ବାଲିଆର କବି ନାଇଁ, ଯାଜପୁର ଜିଲ୍ଲା ବାଲିଆର କବି ହେଉଛନ୍ତି କି ଅଭିମନ୍ୟୁ ସାମନ୍ତ ସିଂହାର, ଯିଏ ଲେଖିଛନ୍ତି ଅନବଦ୍ୟ କୃତି ବିଦଗ୍ଧ ଚିନ୍ତାମଣି, ଅନବଦ୍ୟ କୃତି ତାଙ୍କର ବିଦଗ୍ଧ ଚିନ୍ତାମଣି। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏଇ ମଧ୍ୟ ଅଚ୍ୟୁତାନନ୍ଦଙ୍କର ଗୋଟେ ଜନ୍ମ, ଅଭିମନ୍ୟୁ ସାମନ୍ତ ସିଂହାର ଇଏ ଅଚ୍ୟୁତାନନ୍ଦଙ୍କର ଗୋଟେ ଜନ୍ମ। ଆଉ ମହାପୁରୁଷ କହିଲେ ଚମ୍ପାପୁରେ ଜନ୍ମ ହେବି, ଆଉ ପୁଣି ମୁଁ ଜନ୍ମ ହେବି ଚମ୍ପାପୁର ଗ୍ରାମ, ପୁଣି ଆଉ ଗୋଟିଏ ଥର ପୁଣି ଜନ୍ମ ହେବି ମୁଁ ଚମ୍ପାପୁରରେ, ଛତିଆ ନିକଟସ୍ଥ ଚମ୍ପାପୁର ଗ୍ରାମରେ ମୁଁ ଜନ୍ମ ହେବି ନାଇଁ, କିଏ ଜନ୍ମ ହେଇଥିବି କହିଲେ ପୁଣି ମୁଁ ଜନ୍ମ ହେବି ଚମ୍ପାପୁର ଗ୍ରାମ, ଚମ୍ପାପୁରେ ଜନ୍ମ ହେବି ଛତିଆରେ ବାସ, କମାର ଘରେ ମୁଁ ହେବି ହାଡ଼ି ବନ୍ଧୁ ଦାସ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧି ଜାନେ ଆମେ କହୁନୁ, ତେର ଜନ୍ମ ଶରଣରେ ମହାପୁରୁଷ ଲେଖିଲେ ଯେ କି ଛତିଆ ବଟରେ ଶୂନ୍ୟ ସମାଧି ନେଇଥିବା ସନ୍ତ ମହାତ୍ମା ହାରିଦାସ ଯାହାଙ୍କର ଜନ୍ମ ହେଉଛି ଚମ୍ପାପୁର ଗ୍ରାମ, ଚମ୍ପା ନଗର ଠାରେ ଜନ୍ମ ହୋଇପୁରେ ବାସ, ଅମରାରିପୁରେ ବାସ, ଶାଳ ଲଗାଇଣ ଫଳ
ହରିଦାସ ଅଚ୍ୟୁତାନନ୍ଦ ମହାପୁରୁଷ ଯାହା କହିଥିଲେ ହରିଦାସ ମହାପୁରୁଷ ତାର ସମ୍ମତି ଜଣେଇଲେ କର ମହାପୁରୁଷ ଅଚ୍ୟୁତାନନ୍ଦ ଯଦି କହିଛନ୍ତି ତାଙ୍କର ଏକ ଜନ୍ମ ହେଉଛି ମୁଁ ତାହେଲେ ତାହା ମଧ୍ୟ ସତ୍ୟ କହିଲେ ଚମ୍ପା ନଗର ଠାରେ ଜନ୍ମ ହୋଇଡ଼ ଅମରାରିପୁରେ ବାସ ଶାଳ ଲଗାଇଣ ଫାଳ ପଜାଇବି ନାମ ହେବ ହରିଦାସ ଏ ଜ୍ଞାନୀଗଣି ମଣ୍ଡଳୀ ଛତିଆ ବଟର ହରିଦାସ ମହାପୁରୁଷ ହେଉଛନ୍ତି ଅଚ୍ୟୁତାନନ୍ଦଙ୍କର ଗୋଟିଏ ଜନ୍ମ ମହିମା ପ୍ରକାଶ ହେବ କହିଦେଲି ଏହା ବାବୁ କହିଦେଲି ଏହା ତୁହି ମୋତେ ସେହିଠାରେ ହୋଇବୁଟି ସାହା ବାବୁ ହୋଇବୁଟି ସାହା କହିଲେ ମହିମା ପ୍ରକାଶ ହେବ କହିଦେଲି ଏହା ଅନ୍ୟ ଜନ୍ମରେ ଯେତେ ମହିମା ମୋର ପ୍ରକାଶ ହଉ ବା ନ ହଉ ଉପେନ୍ଦ୍ର ଭଞ୍ଜ ରଘୁ ଅରକ୍ଷିତ ଅଭିମନ ସାମନ୍ତସିଂହାର ଇଏ ସବୁ ଜନ୍ମରେ ମୋର ମହିମା ଯେତେ ପ୍ରକାଶ ହଉ ବା ନ ହଉ କିନ୍ତୁ ଇଏ ହରିଦାସ ଜନ୍ମରେ ଏ ରାମଚନ୍ଦ୍ର ମୋର ମହିମା ବହୁତ ପ୍ରକାଶ ହେବ କହିଲେ ବାମେ ଅସ୍ତୁ ନେତ୍ର ଦକ୍ଷିଣେ ତ୍ରିଗୁଣକୁ ଖଞ୍ଜିବୁ କୁଶ ହେବ ନଦୀ ସକାଳ ରାମ ନିଶ୍ଚେ ଦେଖିବ କୁଶ ହେବ ନଦୀ ସକାଳ ରାମ ନିଶ୍ଚେ ଦେଖିବୁ କୁଶ ହେବ ନଦୀ ସକାଳ ରାମ ନିଶ୍ଚେ ଦେଖିବୁ ବୋଲି ମହାପୁରୁଷ ହରିଦାସ କି କହିଲେ ବାମେ ଅସ୍ତୁ ନେତ୍ର ଦକ୍ଷିଣେ ତ୍ରିଗୁଣକୁ ଖଞ୍ଜିବୁ ବାମ ପଟରେ ଅସ୍ତୁ କହିଲେ ରଖିବା କ'ଣ ରଖିବୁ ବାମେ ଅସ୍ତୁ ନେତ୍ର ଦକ୍ଷିଣେ ନେତ୍ର କହିଲେ ଦୁଇ ବାଁ ପଟେ ଦୁଇ ରଖିବୁ ଦକ୍ଷିଣେ ତ୍ରିଗୁଣକୁ ଖଞ୍ଜିବୁ ତିନି ଖଞ୍ଜିବୁ କୁଶ ହେବ ନଦୀ ସକାଳ ରାମ ନିଶ୍ଚୟ ଦେଖିବୁ ସେ ସମୟରେ ନଦୀଗୁଡ଼ିକ ସବୁ ଶୁଷ୍କ ହେଇଯିବ ଶୁଷ୍କ ହେଇଯିବ ନଦୀରେ ଜଳ ରହିବ ନାହିଁ ଆଉ କୁଶ ହେବ ନଦୀ ସକାଳ ରାମ ନିଶ୍ଚୟ ଦେଖିବୁ ଆଉ ପଙ୍କିଣ ଯେ ବୃଷ୍ଟି ହୋଇବ ପଙ୍କ ଫାଟିଣ ଯିବ ବିନ୍ଦୁ ନ ପଡ଼ିବ ମହିରେ ତିନି ବରଷ ଯିବ ବିନ୍ଦୁ ନ ପଡ଼ିବ ମହିରେ ତିନି ବରଷ ଯିବ ବିନ୍ଦୁ ନ ପଡ଼ିବ ମହିରେ ତିନି ବରଷ ଯିବ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଦେଲେ ମାଳିକାରେ ଏ ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ ଯାହା ଲେଖିଲେ ହରିଦାସଙ୍କର ଜନ୍ମ 1718 ଖ୍ରୀଷ୍ଟାବ୍ଦ ୟାଙ୍କ ଜନ୍ମ 1500 ଖ୍ରୀଷ୍ଟାବ୍ଦ ଅଚ୍ୟୁତାନନ୍ଦଙ୍କର ଦେଖନ୍ତୁ ହରିଦାସ ଜନ୍ମରେ ସେ ତାକୁ ପୂରଣ କଲେ ସେ ପଦଟାକୁ କ'ଣ ପୂରଣ କଲେ ହରିଦାସ କହିଲେ ନାଇଁ ନାଇଁ ଯାହା ଅଚ୍ୟୁତାନନ୍ଦ କହିଛନ୍ତି ସେ ସେଇଭଳି ଏକ ଶବ୍ଦ ଲେଖିଲେ ଫୁଟିବ ନାହିଁ କମଳ ଫାଟିଯିବ ମାଟି ବାବୁ ଫାଟିଯିବ ମାଟି ସତଷଠିରେ ପାଇବୁ ଏହି ପ୍ରମାଣଟି ବାବୁ ଏହି ପ୍ରମାଣଟି ସମାନ ହେଇଗଲା ସେ ଯାହା କହିଥିଲେ ହରିଦାସ ମହାପୁରୁଷ ସେଇ କଥା କହିଥିଲେ କେହି କାହାକୁ ଭୁଲ ଦର୍ଶେଇ ନାହାନ୍ତି କୌଣସି ସନ୍ଥ ମହାତ୍ମାମାନେ କେବେ ହେଲେ ଅନ୍ୟ ଜଣେ ସନ୍ଥଙ୍କର ବିରୋଧାଚରଣ କରନ୍ତି ନାହିଁ ଧ୍ୟାନ ଦେବେ କଥା ଉପରେ ତେଣୁ ମହାପୁରୁଷ କହିଲେ ହରିଦାସ ଗୋଟିଏ ଜନ୍ମ ଆଉ ପନ୍ଦର ନାମ ହୋଇବ କହିଦେଲି ବାବୁ ମୋତେ କହିଦେଲି ବାବୁ ଉପତେ ରଖିବୁ ଏହା କାହିଁ ନ କହିବୁ ବାବୁ କାହିଁ ନ କହିବୁ ହେଲେ ଗୋଟିଏ ନୁହେଁ ଦୁଇଟି ନୁହେଁ ତିନୋଟି ନୁହେଁ ଏଇଭଳି 13 ଜନ୍ମରେ ମୋର 15 ନାଁ ହେବ ମୁଁ 13 ଜନ୍ମ ହେବି କିନ୍ତୁ 15 ମୋର ନାଁ ହେବ କ'ଣ ଆଉ ପ୍ରାଚୀ ନଦୀ କୂଳ ଆପଣ ଜାଣିଥିବେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧି ଜଣେ କଳକଳ ନାଦ ଦେଇ ବହିଯାଇଛନ୍ତି ମା ମଙ୍ଗଳା ଅଷ୍ଟଚଣ୍ଡୀମାନଙ୍କ ଭିତରେ କାକଟପୁର ମଙ୍ଗଳା ସେ ମଙ୍ଗଳାଙ୍କ ନିକଟ ଦେଇ ବହିଯାଇଛି ପ୍ରାଚୀ ନଦୀ ଯେଉଁ ପ୍ରାଚୀ ନଦୀ କୂଳରେ ଅନେକ ଦାରୁ ବିଗ୍ରହ ବା ଦାରୁ ବୃକ୍ଷ ନିକଟ ଅତୀତରେ ମିଳିଥିଲା ଆମେ ଜାଣିଛେ କ'ଣ ଅତୀତରେ ଯେତେବେଳେ ବନଜାଗ ଯାତ୍ରାରେ ଆସନ୍ତି ଦୈତାପତି ମାନେ ଏ ପ୍ରାଚୀ ନଦୀ କୂଳରୁ ଅନେକ ପାଉଥିଲେ କ'ଣ ଦାରୁ ପାଉଥିଲେ ଦାରୁ ସନ୍ଧାନ ଯେତେବେଳେ ଆସୁଥିଲେ ତେଣୁ ମହାପୁରୁଷ କହୁଛନ୍ତି ସେ ପ୍ରାଚୀ ନଦୀ କୂଳରେ ଯେଉଁ ନୂଆପାଟଣା ଗାଁ ଅଛି ସେଇ ନୂଆପାଟଣା ଗାଁରେ ମୋର ଆଉ ଗୋଟେ ଜନ୍ମ ହେବ କହିଲେ ଭୀମ ନାମ ବହିଥିବି ନ ଜାଣିବେ କି ଭୀମ ନାମ ମୋର ହେଇଥିବ ଗୋଟେ ଜନ୍ମରେ ଆଉ ବସୁ ପଲେଇ ବୋଲିଣ ଗୋପାଳ ତଙ୍ଗ
ଅନୁସରିଥିବ ସେଇ ହୋଇ ଅଙ୍ଗା ସଙ୍ଗା ତେର ଜନ୍ମ ପରା ମୋର କଳିଯୁଗରେ ଏ ଗୋଟିଏ ଗୋଟିଏ ଜନ୍ମ ମୋର ଚାଲିଯିବ କଳିଯୁଗରେ। ଶିଷ୍ୟ ରାମଚନ୍ଦ୍ରକୁ ବୁଝାଉଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି କହିଲେ ବାବୁରେ ଖାଲି ସେତିକି ନୁହେଁ ଲକ୍ଷ୍ମୀକାନ୍ତ କବିମାନଙ୍କ ଭିତରେ ଇଏ ହେଉଛନ୍ତି ହେ ଜ୍ଞାନୀଗୁଡ଼ି ମଣ୍ଡଳୀ ଆପଣ ଜାଣିଛନ୍ତି ଶ୍ରେଷ୍ଠ କବିମାନଙ୍କ ଭିତରେ ଅନେକ କାବ୍ୟ ରଚନା କରିଛନ୍ତି ତେଣୁ ସେଇ ଲକ୍ଷ୍ମୀକାନ୍ତ ହେଉଛନ୍ତି ମୋର ଆଉ ଗୋଟିଏ ଜନ୍ମ ଭାର୍ଗବୀ ନଦୀ ତଟରେ ହେବ ଇଏ ନବମ ଜନ୍ମ ମୋହର ହୋଇବ ଯେ ଖ୍ୟାତ ଇଏ ମୋର ନବମ ଜନ୍ମ ଏଇଟା ଖ୍ୟାତ ହେବ ତେଣୁ ହେ ସୁଧିଜାନୀ ଜ୍ଞାନୀଗୁଡ଼ି ମଣ୍ଡଳୀ ଆଜି ତ ସମୟ ହେଇଛି ତ ଆସନ୍ତୁ ବାଣୀକି ବିରାମ ଦେବା ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା ରହୁଛୁ ହରିଓମ୍ ଶାନ୍ତି ହି ଶାନ୍ତି ହି ଶାନ୍ତି ହି ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।